4 ବର୍ଷ ଗଲାନି ରାସ୍ତା, ପିଚୁର ଚିହ୍ନ ବର୍ଣ୍ଣ ନାହିଁ। ବର୍ଷା ପରେ ବେହାଲ ସ୍ଥିତି, ବିଭିନ୍ନ ସ୍ଥାନରେ ନଦୀବନ୍ଧର ରାସ୍ତା ଧସିଲାଣି। ବର୍ଷା ଟିକେ ହେଲେ ଯାତାୟତ ଠପ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଶାସନୀପଡ଼ା ସେତୁଠାରୁ ସଂଯୋଗ କରୁଥିବା ଚିତ୍ରୋତ୍ପଳା ନଦୀବନ୍ଧ ରାସ୍ତାର ଅବସ୍ଥା। ଏହି ରାସ୍ତା ଉପରେ ନିର୍ଭର କରନ୍ତି ପରକୁଳା, ରାଘବପୁରୁ, ଆଖୁଆ ଦକ୍ଷିଣୀ, ବଛରାଇ ଭଳି 4ଟି ପଞ୍ଚାୟତର 30,000ରୁ ଅଧିକ ଲୋକ। କିନ୍ତୁ ବର୍ଷା ଦିନ ଆସିଲେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। 2016 ମସିହାରେ 4 କୋଟି ବ୍ୟୟରେ ଜଳସମ୍ପଦ ବିଭାଗ ପକ୍ଷରୁ ନଦୀବନ୍ଧ ସୁଦୃଢ଼କରଣ କରାଯାଇଥିଲା, ମାତ୍ର ନିର୍ମାଣର 6 ମାସ ନପୂରୁଣୁ ରାସ୍ତାଟି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିଲା। ଏହାରି ଭିତରେ ଅନେକ ଥର ଟେଣ୍ଡର ହୋଇ କାମ ହୋଇଛି, କିନ୍ତୁ ଏବେ ସୁଦ୍ଧା ରାସ୍ତାରେ ଥିବା ଖାଲଖମା ପୂରଣ ହୋଇପାରିନି। ଏବେ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର କାମ ହୋଇଯିବ। ରାସ୍ତା ତ 2016 ମସିହାରୁ ବହୁତ ମାନେ ରାସ୍ତା ଆଗରୁ ତ ଖରାପ ଥିଲା, 2016 ମସିହାରେ ବହୁତ ଖରାପ। ଆଉ 2 କୋଟି ଟଙ୍କାର ଟେଣ୍ଡର ଆସିଥିଲା, ସେମାନେ ସମସ୍ତେ ରାଜନେତା ସହ ସମସ୍ତେ ଚଳୁ କରିଦେଲେ। ଆଉ ତାପରେ 5 ଲକ୍ଷ ଟଙ୍କାର ବି ଆସିଥିଲା ମହରମ ପଡ଼ିଆକୁ, ତାକୁ ବି ସେମାନେ ଅଳ୍ପ ଛିଞ୍ଚିକିରି ସବୁ ପଇସା ଖାଇଗଲେ। ଆଉ ଏପଟ ମାନେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ରାସ୍ତା ଏଭଳି ହେଇଛି, ବାଇକ୍ ଖଣ୍ଡେ ବି ନେଇକି ଯାଇପାରୁନୁ, ହେଲା ବାଟେ ଘାଟେ ପଡ଼ୁଛୁ, ଇଏ କରୁଛୁ, ପଇସା ଯାହା ହେଲା ସବୁ ଚଳୁ କରିଦେଲେ। ଆମେ ତ ବିଧାୟକକୁ କହିଲୁ, ଜିଲ୍ଲାପାଳକୁ କହିଲୁ, ସେ କିଛି ରିକ୍ସ ନେଲାନି। ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ୱାଟର୍ ରିସୋର୍ସକୁ କହୁଛି, ସେ ଇମିଡିଏଟଲି ତା ଉପରେ ଆକ୍ସନ ନେବେ। ଶୋଚନୀୟ ଅବସ୍ଥାରେ ରାସ୍ତା, କିନ୍ତୁ ଏନେଇ ପ୍ରଶାସନର ଅବହେଳା ଯୋଗୁଁ ଲୋକଙ୍କ ଜୀବନ ବିପଦକୁ ଠେଲି ହୋଇଯାଉଛି, କିନ୍ତୁ ପ୍ରଶାସନ ପକ୍ଷରୁ ମିଳୁଛି ସେହି ଚିରାଚରିତ ଉତ୍ତର। କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଲେଙ୍କାଙ୍କ ରିପୋର୍ଟ, ଦର୍ଗୋଷ୍ଟିନ୍।